ଆଇପିଏଲ୍ ପୂର୍ବରୁ ସିଏସ୍କେ ଫ୍ୟାନ୍ସଙ୍କୁ ଝଟକା। ଅଧିନାୟକ ପଦ ଛାଡ଼ିଲେ ମାହି, କମାଣ୍ଡ ସମ୍ଭାଳିବେ ଜାଡେଜା। ଆଇପିଏଲ୍ ପୂର୍ବରୁ ଆଜି ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିଛି। ତେବେ ଏହି ଅଦଳବଦଳରେ ସିଏସ୍କେ ଫ୍ୟାନ୍ସଙ୍କୁ ଲାଗିଛି ବଡ଼ ଝଟକା। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ବଦଳରେ ଦଳର ଦାୟିତ୍ୱ ନେବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଏଥର ଚେନ୍ନାଇ ଟିମ୍ ଜାଡେଜା ଏବଂ ଧୋନିଙ୍କ ସମେତ ଚାରିଜଣ ଖେଳାଳିଙ୍କୁ ରିଟେନ୍ କରିଛି। ଜାଡେଜାଙ୍କୁ 16 କୋଟି ଟଙ୍କାରେ ରିଟେନ୍ କରିଥିଲା ଫ୍ରାଞ୍ଚାଇଜ୍। ଯଦିଓ ଧୋନିଙ୍କୁ ଏହି ସିଜନରେ କେବଳ 12 କୋଟିରେ ରଖାଯାଇଥିଲା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଥିଲା ଯେ ଜାଡେଜାଙ୍କୁ ଅଧିନାୟକ କରାଯିବାର ଯଥେଷ୍ଟ ସମ୍ଭାବନା ଅଛି। ସେମାନଙ୍କ ବ୍ୟତୀତ ମୋଏନ୍ ଅଲିଙ୍କୁ 8 କୋଟିରେ ଏବଂ ଋତୁରାଜ ଗାଇକୋଡଙ୍କୁ 6 କୋଟିରେ କିଣାଯାଇଥିଲା। 2012ରେ ଜାଡେଜା ଚେନ୍ନାଇ ସହ ସାମିଲ ହୋଇଥିଲେ। ସେ ସିଏସ୍କେର ତୃତୀୟ କ୍ୟାପ୍ଟେନ୍ ହେବେ। ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଅର୍ଥାତ୍ 2008ର ପ୍ରଥମ ସିଜନ୍ ଠାରୁ ଦଳର ନେତୃତ୍ୱ ନେଉଥିଲେ। 213 ମ୍ୟାଚ୍ରେ ଅଧିନାୟକତ୍ୱ କରିଥିବା ବେଳେ ଧୋନି ଦଳକୁ 130ଟି ମ୍ୟାଚ୍ରେ ବିଜୟ କରାଇଛନ୍ତି। ସୁରେଶ ରାଇନା ମଧ୍ୟ ଛଅଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି, ଯେଉଁଥିରୁ ଦଳର କେବଳ ଦୁଇଟି ମ୍ୟାଚ୍ ଜିତିଛନ୍ତି।